ପାଣି ଢାଳିବା ହେଲା କାଳ। ବୈତରଣୀ ନଦୀରେ କାଉଡ଼ିଆଙ୍କ ଯାତ୍ରା ହେଲା ଶେଷ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବୈତରଣୀ ନଦୀ ବଲ୍ଲଭୀ ଘାଟରେ ଘଟଣା ଘଟିଛି। ପାଣି ଉଠାଇବା ବେଳେ ନଦୀରେ ବୁଡ଼ି କାଉଡ଼ିଆଙ୍କ ଜୀବନ ଚାଲିଗଲା। ଆରଡ଼ି ସ୍ଥିତ ଆଖଣ୍ଡମଣି ନିକଟ ବାବାଙ୍କ ପାଖକୁ ପାଣି ନେବା ପାଇଁ ଆସି ନଦୀରେ ବୁଡ଼ିଗଲେ କାଉଡ଼ିଆ। ଜୀବନ ହରାଇଥିବା କାଉଡ଼ିଆ ଜଣକ ହେଲେ ଭଣ୍ଡାରୀ ପୋଖରୀ ବ୍ଲକ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରଶାନ୍ତ ସାମଲ। ତାଙ୍କ ସାଙ୍ଗରେ ଆଉ ଜଣେ କାଉଡ଼ିଆ ମନ୍ମଥ ସାମଲ ରହିଥିଲେ। ପ୍ରଶାନ୍ତକୁ ନଦୀରେ ବୁଡ଼ିବା ଦେଖି ମନ୍ମଥ ସାମଲ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ମନ୍ମଥ ସାମଲଙ୍କୁ ଉଦ୍ଧାର କରିଥିବା ବେଳେ କିନ୍ତୁ ପ୍ରଶାନ୍ତ ପାଣିରେ ବୁଡ଼ି ଯାଇ ପ୍ରାଣ ହରାଇଥିଲା। ଯାଜପୁର ପୋଲିସ ମୃତଦେହକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।